ଜୟ ଜଗନ୍ନାଥ ସାଙ୍ଗମାନେ। ଶେଷରେ ଯାହା ଘଟିଲା, ତାହା ଦେଖି ଆପଣଙ୍କ ଆଖିରେ ନିଶ୍ଚୟ ଲୁହ ଆସିଯିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ନହେଲେ କାହାଣୀର ପ୍ରକୃତ ଭାବନା ଓ ସନ୍ଦେଶକୁ ବୁଝିପାରିବେ ନାହିଁ। ତାହେଲେ ଆଉ ଅପେକ୍ଷା ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ହୃଦୟସ୍ପର୍ଶୀ ଓ ଭାବପ୍ରବଣ କାହାଣୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଫଲୋ କରିବାକୁ ଭୁଲିବେ ନାହିଁ। କାହାଣୀର ନାମ ଭାଗ୍ୟର ଖେଳ। କଲେଜରେ ପଢ଼ୁଥିବା ବେଳେ ଆକାଶ ଓ ପ୍ରିୟା ପରସ୍ପରକୁ ଭଲ ପାଇ ବସିଥିଲେ। ଦୁହେଁ ଏକାଠି ଜୀବନ କାଟିବାର ସ୍ୱପ୍ନ ଦେଖୁଥିଲେ। ପ୍ରତିଦିନ କଲେଜ ଶେଷ ହେଲେ ସେମାନେ ଗଛ ତଳେ ବସି ଭବିଷ୍ୟତ ବିଷୟରେ କଥା ହୁଅନ୍ତି। ଆକାଶ କହୁଥିଲା, "ମୁଁ ଚାକିରି ପାଇଲେ ତୁମକୁ ବିବାହ କରିବି।" ପ୍ରିୟା ହସି କହୁଥିଲା, "ମୁଁ ସବୁବେଳେ ତୁମ ସହିତ ରହିବି।" କିନ୍ତୁ ଭାଗ୍ୟର ମନରେ ଅନ୍ୟ କିଛି ଥିଲା। କଲେଜ ଶେଷ ହେବା ପରେ ଆକାଶ ଚାକିରି ପାଇଁ ଅନ୍ୟ ସହରକୁ ଚାଲିଗଲା। ଦୁହେଁ ଫୋନ୍ରେ କଥା ହୁଅନ୍ତି ଏବଂ ଶୀଘ୍ର ଦେଖାହେବ ବୋଲି ଅପେକ୍ଷା କରୁଥିଲେ। ହଠାତ୍ ଦିନେ ପ୍ରିୟାର ବାପା ତାର ବିବାହ ଅନ୍ୟ ଜଣଙ୍କ ସହିତ ଠିକ୍ କରିଦେଲେ। ପ୍ରିୟା ବହୁତ ଚେଷ୍ଟା କଲା, କିନ୍ତୁ ପରିବାରକୁ ମନାଇ ପାରିଲା ନାହିଁ। କାନ୍ଦି କାନ୍ଦି ସେ ଆକାଶକୁ ଶେଷ ଥର ପାଇଁ ଫୋନ୍ କଲା। "ମୋତେ କ୍ଷମା କର ଆକାଶ, ମୁଁ ତୁମର ହୋଇପାରିଲି ନାହିଁ।" ଏତିକି କହି ସେ ଫୋନ୍ କାଟିଦେଲା। ଆକାଶ ଦୌଡ଼ି ଗାଁକୁ ଆସିଲା, କିନ୍ତୁ ସେତେବେଳେ ବହୁତ ଡେରି ହୋଇଯାଇଥିଲା। ପ୍ରିୟାର ବିବାହ ହୋଇସାରିଥିଲା। କିଛି ବର୍ଷ ପରେ ଆକାଶ ନିଜ ପୁରୁଣା ଡାଏରୀ ଖୋଲିଲା। ସେଠାରେ ପ୍ରିୟାର ଗୋଟିଏ ଚିଠି ରହିଥିଲା। ସେଥିରେ ଲେଖାଥିଲା, "ପ୍ରେମ ମୁଁ କେବଳ ତୁମକୁ ହିଁ କରିଛି, କିନ୍ତୁ ଭାଗ୍ୟ ମୋତେ ତୁମଠାରୁ ଦୂରେଇ ଦେଲା। ଯଦି କେବେ ମୋ କଥା ମନେ ପଡ଼େ, ମୋତେ ଘୃଣା କରିବ ନାହିଁ।" ଚିଠିଟି ପଢ଼ି ଆକାଶର ଆଖିରୁ ଲୁହ ଝରି ପଡ଼ିଲା। ସେ ଆକାଶକୁ ଚାହିଁ କେବଳ ଏତିକି କହିଲା, "ପ୍ରେମ ହାରି ନଥିଲା, ହାରିଥିଲା ଆମର ଭାଗ୍ୟ।" କାହାଣୀଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ଫଲୋ କରନ୍ତୁ। ଆଉ ଏମିତି ସୁନ୍ଦର ଓଡ଼ିଆ କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।